କାର୍ତ୍ତିକର ଜନ୍ମଦିନ, ସେଥିପାଇଁ ଲୋପାଇଦି ବସିକି ଅଟା ବେଲୁଛନ୍ତି। ପୁରୀ ହବ, ଏଠି ଏତିକ ପୁରୀ ଛଣ ସରିଲାଣି, ଆଉ ଆଗରୁ ବି ତରକାରୀ କ୍ଷୀରି ହେଇସାରିଲାଣି। ମାମା ଏଠି ବସିକି ଛାଣୁଛନ୍ତି। ଏଠି ବସିକି ଆପଣମାନେ ଏ ଛୋଟିଆ ଚୁଲି ବଢ଼ିଆ ହେଇଛି, ଆପଣମାନେ କହିବେ କମେଣ୍ଟରେ କେମିତି ହେଇଛି, ପୁରୀଟି କେମିତି ଫୁଲିଛି ଦେଖନ୍ତୁ। ପୁରା ଟମାଟମ ଦେଖିପାରୁଥିବେ ଆପଣମାନେ, ସରିଗଲାଣି। ଚାଲ ମୁଁ ଦେଖିବା ତରକାରୀ ଆଉ କ୍ଷୀରି, ଚାଲନ୍ତୁ ଦେଖିବା। ଇଏ ହେଉଛି କ୍ଷୀରି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ତରକାରୀ, କେମିତି ହେଇଛି କମେଣ୍ଟରେ କହିବେ, ଦେଖିପାରୁଥିବେ ଆପଣମାନେ। ଏକଟା ପାଇଁ ଏଠି ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ ଆପଣମାନେ। ପିଲା ବି ଅଧେ ପିଲା ଆସିସାରିଲେଣି, ବେଲୁନ ଫୁଙ୍କା ଚାଲିଛି, ଦେଖିପାରୁଥିବେ ଆପଣମାନେ। ବଟୁ ସୋମା ବେଲୁନ ଫୁଙ୍କୁଛନ୍ତି, ଚାଲନ୍ତୁ ଯିଏ ଦେଖିବା। କେକ୍ ଆସିସାରିଲାଣି, ଆପଣମାନେ କେମିତି ହେଇଛି କମେଣ୍ଟରେ କହିବେ। କେକ୍ଟା ହବ, ଦେଖିପାରୁଥିବେ ଆପଣମାନେ। ସବୁ ସଙ୍ଗୀତି, ନିତୁ, ମାମୁନି, ଚିଙ୍କି ଚିଙ୍କିଟି ଅଣ୍ଡା, ମିକି, ଏଠି କେକ୍ କଟା ହେଉଛି, ପୁନି, ରୁଦ୍ର, ସୋମା, ବିଲୁ ଅଙ୍କଲ, ମାମା, ରୀତି, ନର୍ମା, ଆଉ ଏବେ କେକ୍ କଟା ହବ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଦେଖନ୍ତୁ ବାଣ ଫୁଟିବ, ତୁ ଖାଇବୁ। ଏ କେମିତି ଲାଗିଲା, କାଟିଦେଲି ରଡ଼ୁ, ସେ କାଟିଲି ଦିଦି। ସବୁ ଖାଉଛନ୍ତି ସୋମା, କୁଣ୍ଡେଇ, ଏ ଗଣେଶ, ପାଟୁଳି, ହରୁଦ୍ର, ଦୀପୁନି, ବଟୁ।
ତାଙ୍କ ସହ ବସିଛନ୍ତି ଆଉ ରିତିକି ବସି ମୋବାଇଲ ଦେଖୁଛି ମାମା ମିଲୁ ଅଙ୍କଲ ମାମୁନ୍ଦି ଛିଙ୍କି ରତିକି କଣ ବା ତୋର ଜନ୍ମ ହେଲେ କଣ ଲୁଚୁଛୁ ବା ଚାରିଜଣ ସାଙ୍ଗ ହାର ନାମ।